ଯେଉଁମାନେ ଓଡ଼ିଆ ଘରର ଲୋକ ତ ଓଡ଼ିଆ ପରମ୍ପରାକୁ ମାନେ ଜାଣି ସାରିବେନି ଆଉ ଆପଣେଇ ସାରିବେନି। ତ ଏଇଟା ଗୋଟେ ନୂଆ ପରମ୍ପରା ଆପଣମାନଙ୍କୁ ଦେଖନ୍ତୁ ଆଜି ଶ୍ରାବଣ ମାସ ପ୍ରଥମ ଦିନ ସଂକ୍ରାନ୍ତି। ଶ୍ରାବଣ ମାସର ପ୍ରଥମ ଦିନ ଆମର ଗୋଟେ ଓଡ଼ିଆ ଘରେ କରାଯାଏ। ସେଟା ରଜ ସଂକ୍ରାନ୍ତି ଦିନ ପ୍ରଥମେ ଥରେ କରାଯାଏ। ଆଉ ଏଇ ଶ୍ରାବଣ ମାସ ଆଷାଢ଼ ମାସ ପ୍ରଥମ ଦିନ ଆଉ ଶ୍ରାବଣ ମାସ ପ୍ରଥମ ଦିନ କରାଯାଏ। ତ ଆମ ଘର ବି କରାଯାଉଛି। ଦେଖନ୍ତୁ ମୋ ମାଆ ପୂଜା କରିବା ପାଇଁ ଆସିଛନ୍ତି। ଆଉ ଚିତଉ ପିଠା କ୍ଷୀର କଦଳୀରେ ଇଶାଣବତୀକି ପୂଜା କରାଯାଏ। ଆଉ ତାଙ୍କ କତିରୁ ବହୁତ ସାରା କୃପା ଆଉ ଆଶୀର୍ବାଦ ବହୁତ ସାରା ଆମେ ନେଇଥାଉ। ଆଉ ଆମ ପରିବାରକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁ ଦୁଃଖ ଦାୟରୁ ରକ୍ଷା କରନ୍ତୁ। ତ ଆମ ଘରେ ବି ଦେଖନ୍ତୁ ପୂଜା କରାଯାଉଛି, ମାଆ କରୁଛନ୍ତି। ଆଉ ବହୁତ ସାରା ବର୍ଷା ବି ହେଉଛି। ଆଉ ଆକାଶ ବି କେମିତି ଭାବରେ ଦେଖାହେଉଛି ଦେଖନ୍ତୁ। ବର୍ଷା ହେଉଛି, ଏପଟେ ପୂଜା ହେଉଛି। ଆଉ ପ୍ରତିବର୍ଷ ଏମିତି ହିଁ ବର୍ଷା ହେଉଥାଏ ଆଉ ପୂଜା ମଧ୍ୟ କରାଯାଏ। ତ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜୟ।